ଗୋଟେ ବହୁତ ଡିଫରେଣ୍ଟ ଚରିତ୍ର ନୂଆ ଚରିତ୍ର ସବୁବେଳେ ଚେଷ୍ଟା କରୁଛି କିଛି ନୂଆ କରିବା ପାଇଁ ଆଶା କରୁଛି ଗୋଟେ ଲୟର ଭୂମିକାରେ ଆପଣ ମୋତେ ସୂର୍ଯ୍ୟମୟ ହିସାବରେ ପାଇବେନି ପ୍ରଜ୍ଞା ହିସାବରେ ପାଇବେ ଯେହେତୁ ମୋ କ୍ୟାରେକ୍ଟର ନାଁ ପ୍ରଜ୍ଞା ରହିଛି ବହୁତ କଷ୍ଟ କରିବାକୁ ପଡ଼ିଥିଲା ଏଇ କ୍ୟାରେକ୍ଟର ପଛରେ ବିକଜ ସବୁବେଳେ ଚେଷ୍ଟା କରୁଛି ଗୋଟେ ଭଲ କଳାକାର ହିସାବରେ ଆପଣଙ୍କ ମନରେ ରହିବା ପାଇଁ ସମସ୍ତଙ୍କୁ ନମସ୍କାର ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ଧନ୍ୟବାଦ ଏଇଠି ଆପଣ ଆସିଛନ୍ତି ବିକଜ ଯଦି ଆପଣମାନଙ୍କର ସପୋର୍ଟ ଆଉ ମାନେ ଭଲ ପାଇବା ନଥାନ୍ତା ଆମେମାନେ ବୋଧେ ଯେତିକି ଅଡ଼ିଏନ୍ସ ମାନେ ଅଛୁ ତାଙ୍କ ଯାଇକି ପହଞ୍ଚି ପାରିନଥାନ୍ତୁ ବହୁତ ବହୁତ ଧନ୍ୟବାଦ ଫ୍ରମ୍ ଡେ ୱାନ୍ ଆପଣ ସମସ୍ତେ ଏତେ ସପୋର୍ଟ କରୁଛନ୍ତି ଆଣ୍ଡ ଡେଲିଭରି ବୟ ଡେଫିନେଟଲି ଗୋଟେ ବହୁତ ସ୍ପେଶାଲ ଫିଲ୍ମ ମୋ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଡିରେକ୍ଟରକୁ ପ୍ରଡ୍ୟୁସରକୁ ମୋତେ ଚୁଜ୍ କରିଥିବାରୁ ଆଣ୍ଡ ଗୋଟେ ବହୁତ ଡିଫରେଣ୍ଟ ଚରିତ୍ର ନୂଆ ଚରିତ୍ର ସବୁବେଳେ ଚେଷ୍ଟା କରୁଛି କିଛି ନୂଆ କରିବା ପାଇଁ ଆଶା କରୁଛି ଗୋଟେ ଲୟର ଭୂମିକାରେ ଆପଣ ମୋତେ ସୂର୍ଯ୍ୟମୟ ହିସାବରେ ପାଇବେନି ପ୍ରଜ୍ଞା ହିସାବରେ ପାଇବେ ଯେହେତୁ ମୋ କ୍ୟାରେକ୍ଟର ନାଁ ପ୍ରଜ୍ଞା ରହିଛି ବହୁତ କଷ୍ଟ କରିବାକୁ ପଡ଼ିଥିଲା ଏଇ କ୍ୟାରେକ୍ଟର ପଛରେ ବିକଜ ସବୁବେଳେ ଚେଷ୍ଟା କରୁଛି ଗୋଟେ ଭଲ କଳାକାର ହିସାବରେ ଆପଣଙ୍କ ମନରେ ରହିବା ପାଇଁ ଆଗରୁ ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ପ୍ଲେ କରିଥିଲି ଏଥର ଗୋଟେ ଲୟର କ୍ୟାରେକ୍ଟର ପ୍ଲେ କରୁଛି ଆଗକୁ ଏମିତି ବହୁତ ସାରା ଫିଲ୍ମସ ଅଛି ଯେଉଁଥିରେ ବହୁତ ନୂଆ ନୂଆ ଜିନିଷ ଚେଷ୍ଟା କରିଛି ମୁଁ ତ ଆଶା କରୁଛି ନିରାଶ କରିନଥିବେ ସମସ୍ତଙ୍କୁ ଆଉ ଭଲ ଲାଗିବ ଆପଣଙ୍କୁ ବହୁତ ବହୁତ ବଡ଼ ଷ୍ଟେପ୍ ଏଇ ଜିନିଷ ମାନେ ଆଇ ୱାଜ୍ ସୋ ହ୍ୟାପି ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡଷ୍ଟ୍ରିରେ ହେଇଛି ଏଇଟା ଗୋଟେ କ'ଣ କହିପାରିବେ ଗୋଟେ ବଡ଼ ରିଭଲ୍ୟୁସନ୍ ଗୋଟେ ବହୁତ ବଡ଼ ଷ୍ଟେପ୍ ଟୁୱାର୍ଡ଼ସ୍ ଗୁଡ୍ ସିନେମା ଯେମିତି ଲୋକମାନେ ହଲ୍ରୁ ଦୂରେଇ ଯାଇଥିଲେ ମୋତେ ଲାଗୁଛି ଏଇ ଯେଉଁ ଛୋଟ ଛୋଟ ଜିନିଷ ହେଉଛି ମେ ବି ଲୋକମାନେ ପୁଣି ଫେରି ଆସିବେ ହଲ୍କୁ ଗଭର୍ଣ୍ଣର ଆସିବାର ଥିଲା କିନ୍ତୁ କିଛି ଗାଇଡ଼ଲାଇନ୍ସ ଯୋଗୁଁ ସେ କ୍ୟାନସଲ୍ ହେଲା କେତେ ଏକ୍ସାଇଟେଡ୍ ଥିଲେ ଗଭର୍ଣ୍ଣର ଆସିକି ଦେଖିବା ଆଇ ୱାଜ୍ ଭେରି ଏକ୍ସାଇଟେଡ୍ ବଟ୍ ଆଇ ଗେସ୍ ମୋ ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲ୍କୁ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।